ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୋର ଆଉ ଏକ ଫ୍ରେଶ୍ ବାଲା ଭ୍ଲଗ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୋର ଆଜିର ଭିଡ଼ିଓ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ। ଦେଖନ୍ତୁ, ଏ ହେଉଛି ତୋରଣ। ରାସ୍ତା ଉପରେ ଥିବା ଏ ତୋରଣଟି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠକୁ ଯିବାକୁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଷୋଡ଼ଶ ଶତାବ୍ଦୀର ପ୍ରମୁଖ ଓଡ଼ିଆ ସନ୍ଥ, କବି, ଦାର୍ଶନିକ ଓ ତତ୍କାଳୀନ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଯାଇ ପ୍ରେସ୍ କରିଦିଅନ୍ତୁ, ଏମିତି ଅନେକ ନୂଆ ନୂଆ ଜାଗାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଓ ଭିଡ଼ିଓଟି ଦେଖିଲା ପରେ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ଆମେ ଆଜି ଜାଣିବା ଅଚ୍ୟୁତାନନ୍ଦଙ୍କୁ କାହିଁକି ମହାପୁରୁଷ କୁହାଗଲା। ସେ ଆନୁମାନିକ 16ଶ ଶତାବ୍ଦୀ ପ୍ରାରମ୍ଭରେ କଟକ ଜିଲ୍ଲା ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 10 ଜାନୁଆରୀ 1510 ମାଘ ଶୁକ୍ଳ ଏକାଦଶୀରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଷାରେ ଯୋଗ, ପୁରାଣ ଓ ଆଗତ ଭବିଷ୍ୟତ ଉପରେ ଆଧାରିତ 36ଟି ସଂହିତା, 78ଟି ଗୀତା, 100ଟି ମାଳିକା, ଅନେକ ଭଜନ, ଚଉପଦୀ ଏବଂ ଜଣାଣ, ଏହିପରି ପାଖାପାଖି 1,60,000 ପଦ୍ୟାବଳୀ ସେ ରଚନା କରିଯାଇଛନ୍ତି। ଯୋଗ, ଜ୍ୟୋତିଷ, ଦର୍ଶନ, ବାସ୍ତୁ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଆୟୁର୍ବେଦ ତଥା ଏହିପରି ଅନେକ ବିଷୟ ଓ ବିଦ୍ୟାରେ ତାଙ୍କର ପାରିଦର୍ଶିତା ଥିବାରୁ ତାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ମହାପୁରୁଷ ଭାବେ ଲୋକେ ଅଭିହିତ କରନ୍ତି। ସେଥିପାଇଁ ତାଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବୋଲି କୁହାଗଲା। ଅଚ୍ୟୁତାନନ୍ଦ ଦାସ ଓଡ଼ିଶାର କଟକ ଜିଲ୍ଲାସ୍ଥିତ ନେମାଳ ପାଖରେ ଥିବା ତିଳକଣା ଗାଁରେ ମାତା ପଦ୍ମାବତୀ ଓ ପିତା ଦୀନବନ୍ଧୁ ଖୁଣ୍ଟିଆଙ୍କ ଔରସରୁ କରଣ ପରିବାରରେ ଜନ୍ମଲାଭ କରିଥିଲେ। ତାଙ୍କ ପୂର୍ବପୁରୁଷଙ୍କ ସଂଜ୍ଞା ମହାନ୍ତି ଥିଲା, କିନ୍ତୁ ତାଙ୍କ ପିତା ଦୀନବନ୍ଧୁ ମହାନ୍ତି ଗଜପତି ପ୍ରତାରୁଦ୍ର ଦେବଙ୍କ ଶାସନରେ ଖୁଣ୍ଟିଆର ପାହ୍ୟାରେ କାର୍ଯ୍ୟରତ କରୁଥିବାରୁ ତାଙ୍କ ପିତାଙ୍କୁ ଖୁଣ୍ଟିଆର ସଂଜ୍ଞା ମିଳିଥିଲା। ଅଚ୍ୟୁତାନନ୍ଦ ଦାସ ତାଙ୍କ ବଂଶ ବିଷୟରେ ବର୍ଣ୍ଣନା କରିଥିଲେ, କହିଥିଲେ, କହିଛନ୍ତି କି ଯେ ପିତା ପୁରୀର ଜଗନ୍ନାଥ ମନ୍ଦିରରେ ନିୟୋଜିତ କରଣ ସେବାୟତ ହୋଇଥିବା ବେଳେ ତାଙ୍କ ଜେଜେବାପା ଗୋପୀନାଥ ମହାନ୍ତି ଗଜପତି ରାଜାମାନଙ୍କର ମୁଖ୍ୟ ଉପଦେଶକର ଛାମୁକରଣ ଭାବେ କାର୍ଯ୍ୟରତ ଥିଲେ। ଦେଖନ୍ତୁ ମଠ ଭିତରର ଦୃଶ୍ୟ। ଏ ଗଛରେ ମାନସିକ ବନ୍ଧା ହୋଇଥାଏ, ମାନସିକଧାରୀମାନେ ବାନ୍ଧିଥାନ୍ତି। ଦେଖନ୍ତୁ, ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଦର୍ଶନ କରନ୍ତୁ। ଅଚ୍ୟୁତାନନ୍ଦ ତାଙ୍କ ଜନ୍ମ ତାଙ୍କ ସମୟର ଏକ ସମ୍ଭ୍ରାନ୍ତ କରଣ ପରିବାରରେ ଜନ୍ମଗ୍ରହଣ କରିଥିବା ସତ୍ତ୍ୱେ ସେ କେଉଟ ଓ ଗଉଡ଼ ପରି ସମ୍ପ୍ରଦାୟଙ୍କ ସହିତ ଜଡ଼ିତ ଥିଲେ ଏବଂ ଓଡ଼ିଶାର ସମାଜରେ ସେମାନଙ୍କର ସାମାଜିକ ସ୍ଥିତିକୁ ସୁଧାରିବା ପାଇଁ ସେ ସମ୍ପ୍ରଦାୟମାନଙ୍କ ପାଇଁ ଅନେକ ଗ୍ରନ୍ଥ ଲେଖିଛନ୍ତି। ଆଶା କରେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଏମିତି ଅନେକ ଆହୁରି ନୂଆ ନୂଆ ଜାଗାର ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।